ତାହେଲେ ବର୍ତ୍ତମାନ ଆଜି ଆମେ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ ବିଷୟରେ ପଢ଼ିବା। ତାହେଲେ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ ଆମେ ପୂର୍ବରୁ ପଢ଼ିଥିଲେ ଡୁବେରିନରଙ୍କର ପର୍ଯ୍ୟାୟ ସାରଣୀ ବିଷୟରେ। ଡୁବେରିନରଙ୍କ ପର୍ଯ୍ୟାୟ ସାରଣୀରେ ଆମେ ଦେଖିଥିଲେ ଯେ ସେ ଟ୍ରାଏଡ୍ ଗଠନ କରିଥିଲେ, ତିନୋଟି ଗ୍ରୁପ୍ ଗଠନ କରିଥିଲେ, ଯେଉଁଥିରେ କି ଆମର ରହୁଥିଲା ଏଠି nitrogen, phosphorus, sulphur, phosphorus, arsenic, ଆଉ ରହୁଥିଲା ଆମର ଏଠି କ୍ୟାଲସିୟମ୍, ଷ୍ଟ୍ରୋନସିୟମ୍ ଆଉ ବେରିୟମ୍। ତାପରେ ଆଉ ଗୋଟେ ଗ୍ରୁପ୍ ରହୁଥିଲା କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍। କିନ୍ତୁ ସେ ତାଙ୍କ ସମୟରେ ସମସ୍ତ ମୌଳିକକୁ ସେ ତାଙ୍କର ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେବାକୁ ଅସମର୍ଥ ହୋଇଥିଲେ। ତେଣୁ ଏହି ପର୍ଯ୍ୟାୟ ସାରଣୀର ବିଶେଷ ଉପାଦେୟତା ପରିଲକ୍ଷିତ ହୋଇନଥିଲା। ତେଣୁ ଏହାପରେ ନ୍ୟୁଲାଣ୍ଡ ଜଣେ ରସାୟନବିତ୍, ସେ ଇଂଲଣ୍ଡର ବୈଜ୍ଞାନିକ ଥିଲେ। ସେ ମୌଳିକର ଧର୍ମ ସହିତ ପାରମାଣୁକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ସବୁଠାରୁ କମ୍ ପାରମାଣୁକ ବିଶେଷ ପାରମାଣବିକ ବସ୍ତୁତ୍ୱର ମୌଳିକରୁ ଆରମ୍ଭ କଲେ ଏବଂ 56ତମ ମୌଳିକ ଠାରେ ଶେଷ କଲେ। ଏଠି ଆମର କୋଶ୍ଚିନ୍ ହେଉଛି, ମୁଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଗୁଡ଼ିକ କହିବି ସେଗୁଡ଼ିକ ତୁମେ ପଜ୍ କରିକି ଧୀରେ ଧୀରେ ଲେଖିବ। ତେବେ ଏଇଠି ଆମର କୋଶ୍ଚିନ୍ ହେଉଛି ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ବା ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲା? ଆନ୍ସର୍ ହେଉଛି 56ଟି ମୌଳିକ ସ୍ଥାନ ପାଇଥିଲା। ତାପରେ କିଏ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ ଆବିଷ୍କାର କରିଥିଲେ? ସେ ହେଉଛନ୍ତି 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ। ତାପରେ ସେ କ'ଣ କରିଥିଲେ ଦେଖିବା ଆମେ ବର୍ତ୍ତମାନ। ତାହେଲେ 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲାଣ୍ଡ ମୌଳିକର ପାରମାଣୁକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। ପାରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ତାହେଲେ ଏଠି କୋଶ୍ଚିନ୍ ହେଉଛି ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ମୂଳ ତତ୍ତ୍ୱ କ'ଣ ଥିଲା? ନା ମୂଳ ତତ୍ତ୍ୱ ହେଉଛି, ଆନ୍ସର୍ ହେବ କ'ଣ ନା ପାରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଥିଲେ। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଯେମିତିକି ବର୍ତ୍ତମାନ ଆମେ ସାରଣୀକୁ ଆସ, ସଙ୍ଗୀତର ସାରଣୀ ଯେଉଁ ଦେଇଛି, ସାରଣୀ 5.3, ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ। ତାହେଲେ ଏଇଠି ଦେଖ, ସଙ୍ଗୀତର ସ୍ୱର ଯେଉଁ ଲେଖିଛି ସା ରେ ଗା ମା ପା ଧା ନି ହେଲା। ଏଇଠି ସେ କହୁଛି ଯେ ଏଠି ସା ରେ ଗା ମା ପା ଧା ନି 7ଟା ରହିଲା, ତାପରେ ପୁଣି ଆସିବ ସା। ତେଣୁ ଏଇ ସାରେ ପୁଣି ଥରେ ଯେଉଁଟା ଆସିବ, ଯେମିତିକି ହାଇଡ୍ରୋଜେନରୁ ଆରମ୍ଭ ହେଲା, lithium, beryllium, boron, carbon, nitrogen, oxygen, ତାପରେ ଆସୁଛି କ'ଣ ଫ୍ଲୋରିନ୍। ତାପରେ ଏମିତି ହେଉଛି nitrogen, magnesium, aluminium, silicon, phosphorus, sulphur, ତାପରେ ଆସୁଛି କ୍ଲୋରିନ୍। ସେ କହୁଛି ଯେଉଁ ଏଚ୍, ଏଫ୍, ସି, ଏଲ୍ ଗୋଟିଏ ଗ୍ରୁପ୍ରେ ଯେଉଁଟାକ ଅଛନ୍ତି, ଗୋଟେ ଶ୍ରେଣୀରେ ଯେଉଁଟାକ ଅଛନ୍ତି, ସେ କହୁଛି ଏମାନେ କ'ଣ ହେଉଛି ନା ପ୍ରତି 7ଟା ପରେ ଅଷ୍ଟମତମଟା କ'ଣ ହେଉଛି ପୁଣି ସେଇ ସ୍ଥାନକୁ ପ୍ରଥମ, ମାନେ କ'ଣ ଗୋଟିଏ ଉପରେ ଗୋଟିଏ ତଳକୁ ତଳ ସଜେଇ ହେଇକି ରହୁଛନ୍ତି। ତେଣୁ ଏଇଭଳି ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ସେମାନଙ୍କ ମଧ୍ୟରେ କ'ଣ ଆମର ଅନେକ ତାଙ୍କର ରାସାୟନିକ ଗୁଣରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇଛି ଏବଂ ଏଇ ସାମଞ୍ଜସ୍ୟକୁ ନେଇକି ସେ ଅଷ୍ଟକ ନିୟମ ସୃଷ୍ଟି କରିଛନ୍ତି। ତା ଅର୍ଥ କ'ଣ ନା ପ୍ରଥମ ମୌଳିକ ସହିତ ଅଷ୍ଟମର, ଅଷ୍ଟମ ମୌଳିକ ସହିତ ଆମର କେତେ ନା 15ତମ ମୌଳିକର ଏଇଭଳିଆ ସାମଞ୍ଜସ୍ୟ ରହିଛି। ତାହେଲେ ସେ କହୁଛନ୍ତି ସେ କ'ଣ ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତେଣୁ ଏହା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ରୂପେ ପରିଚିତ। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମ ଧର୍ମର ସାମଞ୍ଜସ୍ୟ ଥିବାର ଦେଖାଯାଏ। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟମ ମୌଳିକ। ସେହିପରି ବେରିଲିୟମ ଓ ମ୍ୟାଗ୍ନେସିୟମର ଧର୍ମ ଏକା ଭଳି। ନ୍ୟୁଲାଣ୍ଡଙ୍କ ଦ୍ୱାରା ସଜ୍ଜିତ ମୌଳିକ ଗୁଡ଼ିକର ସାରଣୀ ଏଠି ଆମକୁ ଦତ୍ତ ଅଛି। ତାହେଲେ ସେ କହୁଛି ସାରେଗାମା ପାଧାନି ଆମେ କେଉଁଠି କରୁଛେ ନା ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ଏଇଟା ରହିଛି। ସେଇ ବିଷୟରେ ସଙ୍ଗୀତର ସ୍ୱର ବିଷୟରେ ଟିକେ ଏଇଠି ଧାରଣା ଦେଇଛି ଯେ ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ସଙ୍ଗୀତର ସ୍କେଲରେ 7ଟି ସ୍ୱର ରହିଛି। ସେଗୁଡ଼ିକ ହେଲା ସାରେ ଗାମା ପାଧାନି। ପାଶ୍ଚାତ୍ୟରେ ମଧ୍ୟ ସଙ୍ଗୀତର ସ୍କେଲରେ ସେମାନେ ଏହିଭଳି ଅନ୍ୟ 7ଟି ସ୍ୱର ବ୍ୟବହାର କରିଥାନ୍ତି। ଜଣେ ସଙ୍ଗୀତଜ୍ଞ ଗୋଟିଏ ଗୀତର ସ୍ୱର ରଚନା କଲାବେଳେ ଏହି ସ୍ୱର ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଗୀତରେ ଏହି କେତେକ ସ୍ୱରର ପୁନରାବୃତ୍ତି ଘଟିବା ସ୍ୱାଭାବିକ। ପ୍ରତି ଅଷ୍ଟମ ସ୍ୱର ପ୍ରଥମ ସ୍ୱର ସହିତ ସମାନ ଏବଂ ପରବର୍ତ୍ତୀ ସ୍କେଲରେ ଏହା ପ୍ରଥମ ସ୍ୱର ଅଟେ। ତାହେଲେ ଆମେ ଜାଣିଛେ, ସାରେଗାମା ପାଧାନି ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଅଂଶ, ଯେଉଁଠିକି 7ଟା ସ୍ୱରକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଏ ଏବଂ ଏହି ଏହାର ବ୍ୟବହାର କରିକି ଆମେ ସମସ୍ତ ଗୀତକୁ ସ୍ୱର ସଞ୍ଚାରଣ କରିଥାଉ। ଦେଖାଗଲା ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ, ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁକ୍ତ। ଏଠି ଦେଖ, ଉପରେ ଯେଉଁ ସାରଣୀଟି ଦେଇଛି, hydrogen, lithium, beryllium, boron, carbon, nitrogen, oxygen, fluorine, sodium, magnesium, aluminium, silicon, phosphorus, sulphur, chlorine, potassium, calcium. ସେ କହୁଛି କେବଳ ଏଇ କ୍ୟାଲସିୟମ ପର୍ଯ୍ୟନ୍ତ ଆମର କ'ଣ ହେଉଛି ନା, ଦେଖ ନା, ଏଇ କ୍ୟାଲସିୟମ ପର୍ଯ୍ୟନ୍ତ ଆମର କ'ଣ ହେଉଛି? ଏଇ ପ୍ରଥମରୁ ହାଇଡ୍ରୋଜେନରୁ କ୍ୟାଲସିୟମ ପର୍ଯ୍ୟନ୍ତ ଆମର କେବଳ କ'ଣ ହେଉଛି ନା, ଏଇ ଯେଉଁ ଆମର ଯେଉଁ ରହିଛି କ'ଣ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ, ଏଇଠି ଆମର କ'ଣ ହେଉଛି ନା, କେବଳ ଆମେ ଏଇଟାକୁ ବ୍ୟବହାର କରିପାରିବା, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ଏଇଟା ସତ୍ୟ ରହୁଛି। ତା ଅର୍ଥ କ'ଣ? ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଭିତରେ ସମ୍ପର୍କ ରହୁଛି, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଭିତରେ ସମ୍ପର୍କ ରହୁଛି, ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଭିତରେ ସମାନ ସମ୍ପର୍କ ରହୁଛି, ବୋରୋନ୍, ଆଲୁମିନିୟମ୍, କ୍ରୋମିୟମ୍ ଭିତରେ ମଧ୍ୟ ତାର ରାସାୟନିକ ଧର୍ମ ସମାନ ରହୁଛି, କାର୍ବନ, ସିଲିକନ୍, ଟିନ୍, ତାପରେ ନାଇଟ୍ରୋଜେନ୍, ଫସ୍ଫରସ୍, ମ୍ୟାଙ୍ଗାନିଜ୍ ଆଉ ଅକ୍ସିଜେନ୍, ସଲଫର ଆଉ ଆଇରନ୍, ଏମାନଙ୍କ ମଧ୍ୟରେ ମଧ୍ୟ ସମାନ ସମ୍ପର୍କ ରହୁଛି। କିନ୍ତୁ ତା ପରଠାରୁ ଆମେ ଯେମିତି କହିବା କ'ଣ ନା, କ୍ଲୋରିନ୍ର, ଦେଖ ଏଠି କ୍ଲୋରିନ୍ ଆଉ କୋବାଲ୍ଟ ଓ ନିକେଲ, ଏମାନଙ୍କ ଭିତରେ ସମ୍ପର୍କ ସମାନ ରହୁନାହିଁ। କାହିଁକି ନା କ୍ଲୋରିନ୍ଟା ଗୋଟିଏ ହେଉଛି ଅଧାତୁ, କୋବାଲ୍ଟ, ନିକେଲ ଯୋଡ଼ିଏ ଧାତୁ। ତେଣୁ ଗୋଟେ ଶ୍ରେଣୀରେ କେବେ ବି ଅଧାତୁ ଧାତୁ ସ୍ଥାନ ପାଇବେ ନାହିଁ। ତେଣୁ ତା ପରଠାରୁ କ'ଣ ହେଉଛି ନା, ଆମେ କହିବା ଯେ ସେଗୁଡ଼ିକ ଭିତରେ ଯେଉଁ ସାମଞ୍ଜସ୍ୟ ରହୁଛି, ଆମର କ୍ୟାଲସିୟମ ପରେ ଯେଉଁ ସାମଞ୍ଜସ୍ୟ ରହୁଛି ମୌଳିକ ଗୁଡ଼ିକ ମଧ୍ୟରେ, ତାହା ରାସାୟନିକ ଧର୍ମର ସମାନତାକୁ ବୁଝାଉ ନାହିଁ। ତେଣୁ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆସିକି ଦେଖିବା ଯେ ଏହାର ତ୍ରୁଟି କ'ଣ। ତାହେଲେ ଏଇ ତ୍ରୁଟି ପ୍ରଥମେ ଦେଖିବା କ'ଣ, ନ୍ୟୁଲାଣ୍ଡଙ୍କ ତ୍ରୁଟି। ବର୍ତ୍ତମାନ କୋଶ୍ଚିନ୍ଟା ହେଉଛି ଯେ ନ୍ୟୁଲାଣ୍ଡଙ୍କ ତ୍ରୁଟି କ'ଣ? ତାହେଲେ ନ୍ୟୁଲାଣ୍ଡଙ୍କ ତ୍ରୁଟି ଆମେ ଲେଖିବା କ'ଣ? ଫାର୍ଷ୍ଟ ପଏଣ୍ଟ ଏଇଟା ପଏଣ୍ଟ 1 ଯେ ଦେଖାଗଲା ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟକ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଯେ କ୍ୟାଲସିୟମ ପରେ ଯେଉଁ ମୌଳିକ ଗୁଡ଼ିକ ଥିଲା, ସେମାନଙ୍କ ମଧ୍ୟରେ ପ୍ରତି ଅଷ୍ଟମ ଅଷ୍ଟକ ମୌଳିକ ତାର ପ୍ରଥମ ମୌଳିକ ସହିତ ସାମଞ୍ଜସ୍ୟ ପରିଲକ୍ଷିତ କରାଗଲା ନାହିଁ। ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ରହିଛି ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକର ଆବଶ୍ୟକ ଆବିଷ୍କାର ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା, ସେହି ଧର୍ମଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ତାହେଲେ ତାଙ୍କର ଆଉ ଗୋଟେ କ'ଣ ଥିଲା ତ୍ରୁଟି ନା, ସେକେଣ୍ଡ ତ୍ରୁଟି ଥିଲା ଯେ ସେ କେବଳ 56ଟି, ସେ ଭାବିଥିଲେ ଯେ କେବଳ 56ଟି ମୌଳିକ ରହିବ, ଅନ୍ୟ ମୌଳିକ ଆବିଷ୍କାର ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ପରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କାର ହେଲା, ତାହା ତାଙ୍କର ନ୍ୟୁଲାଣ୍ଡଙ୍କର ଯେଉଁ ଅଷ୍ଟକ ନିୟମ ଏଥିରେ ଖାପ ଖାଇଲା ନାହିଁ। ତାପରେ ହେଉଛି ଥାର୍ଡ଼ ପଏଣ୍ଟ, ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ତା ଛଡ଼ା କେତୋଟି ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କଲେ। ଯେମିତିକି ଆମେ ସାରଣୀରେ ଦେଖିବା, ଏଇଠି ଦେଖ, ଯେମିତି ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ପ୍ରଥମରେ ସାରେ ଅଛନ୍ତି। ସା ତଳେ ଅଛି କ'ଣ ନା, ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍, କୋବାଲ୍ଟ ଓ ନିକେଲ ଆଉ ବ୍ରୋମିନ୍। ଦେଖ ଏଠି ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଏଇଟା ସବୁ ଯାକ ହେଉଛି ଅଧାତୁ, କିନ୍ତୁ କୋବାଲ୍ଟ ଓ ନିକେଲ ହେଉଛି ଧାତୁ। ତେଣୁ ଏଗୁଡ଼ିକ ଭିତରେ ମଧ୍ୟ କ'ଣ ସାମଞ୍ଜସ୍ୟ ଦେଖାଯାଇନଥିଲା। ସେଇ ଜିନିଷଟି ସେ କହିଛନ୍ତି, ତୁମେ ଦେଖିବ ଯେ କୋବାଲ୍ଟ ଓ ନିକେଲ ଏକା ସ୍ଥାନରେ ରହିଛି ଏବଂ ଏଇ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି। ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଇରନ୍ର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ଓ ନିକେଲ ଠାରୁ ଅନେକ ଦୂରରେ ସ୍ଥାନିତ କରାଯାଇଛି। ତେଣୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ୍ କାର୍ଯ୍ୟ କଲା? ଏଇଟା ହେଉଛି ପିଲେ କୋଶ୍ଚିନ୍। ଏଇଟା ଆସୁଛି 1 ମାର୍କିଆ କୋଶ୍ଚିନ୍। ତେଣୁ ଏଇଟାକୁ ଟିକେ କେୟାରଫୁଲ୍ ଦେଖିବ ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ କାର୍ଯ୍ୟ କରିଥାଏ। ତାହେଲେ ବର୍ତ୍ତମାନ ଆମର ଯଦି ପଡ଼ିବ ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଅସୁବିଧା କ'ଣ ଥିଲା ବା ତା'ର ତ୍ରୁଟି କ'ଣ ଥିଲା, ତାହେଲେ ଆମେ ଲେଖିବା ଫାର୍ଷ୍ଟ ପଏଣ୍ଟ କ'ଣ ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। କ୍ୟାଲସିୟମ୍ ପରେ ଥିବା ମୌଳିକ ଗୁଡ଼ିକ ଏହି ଅଷ୍ଟକ ନିୟମ ସହିତ ଖାପ ଖାଇଲେ ନାହିଁ। ସେକେଣ୍ଡ ହେଉଛି କ'ଣ ନା ନ୍ୟୁଲାଣ୍ଡ କେବଳ ଚିନ୍ତା କରିଥିଲେ ଯେ କେବଳ 56ଟି ମୌଳିକ ରହିଛି, ଆଉ ଅଧିକ ମୌଳିକ ଆବିଷ୍କାର ହେବ ନାହିଁ। କିନ୍ତୁ ପରେ ଆବିଷ୍କୃତ ମୌଳିକ ଗୁଡ଼ିକ ଏହି ନିୟମରେ ଖାପ ଖାଇଲେ ନାହିଁ। ଥାର୍ଡ଼ ପଏଣ୍ଟ ଯେ ସେ କେତେକ ମୌଳିକକୁ ଏକା ସ୍ୱର ତଳେ ରଖିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ପରିଲକ୍ଷିତ ହେଉନଥିଲା। ଯେପରିକି କୋବାଲ୍ଟ ଆଉ ନିକେଲକୁ ଆମର ସା ସ୍ୱର ତଳେ ରଖାଯାଇଛି, ଯାହାର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଏବଂ କୋବାଲ୍ଟ ଓ ନିକେଲ ସହିତ ଲୁହାର ସାମଞ୍ଜସ୍ୟ ଗୁଣର ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ ବହୁ ଦୂରରେ ସ୍ଥାନିତ କରାଯାଇଛି। ତେଣୁ ଏସବୁ ଅସୁବିଧା ହେଉଛି ତେଣୁ ଏହିଗୁଡ଼ିକ ହେଉଛି ଆମର ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଗୋଟିଏ ଗୋଟିଏ ତ୍ରୁଟି। ତାହେଲେ ଏଇଠି ତିନୋଟି ତ୍ରୁଟି ରହିଲା। ତାହେଲେ ଏଠି କେତୋଟି କୋଶ୍ଚିନ୍ ଆସିବ ନା ପ୍ରଥମ କୋଶ୍ଚିନ୍ ଆସିବ ଯେ କ'ଣ, ଏଠି ଯଦି ଗୋଟେ 4 ମାର୍କିଆ କୋଶ୍ଚିନ୍ ପଡ଼ିବ ଯେ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ କ'ଣ ଏବଂ ଏହାର ତ୍ରୁଟି ଗୁଡ଼ିକୁ ବର୍ଣ୍ଣନା କର। ତାହେଲେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ହେବ ଆମର କ'ଣ ନା ନ୍ୟୁଲାଣ୍ଡ ମୌଳିକ ଗୁଡ଼ିକର ପରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ତାକୁ ସଜାଇଥିଲେ ଏବଂ ଏହାକୁ ସେ ସାତୋଟି ସ୍ୱର ସା ରେ ଗା ମା ପା ଧା ନି ଏହା ତଳେ ତାକୁ ସ୍ଥାନିତ କରିଥିଲେ ଏବଂ ସ୍ଥାନିତ କରିବା ଯୋଗୁଁ ପ୍ରତ୍ୟେକ ମୌଳିକର ସାତୋଟି ମୌଳିକ ପରେ ଅଷ୍ଟମ ସ୍ଥାନରେ ଥିବା ମୌଳିକ ସହିତ ରାସାୟନିକ ଗୁଣର ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥିଲା। ତେବେ ଏଇଗୁଡ଼ିକ ହେଉଛି ପ୍ରଥମ, ଏଇଗୁଡ଼ିକ ହେଲା ଆମର କ'ଣ, ଆମର ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଗୋଟେ ଗୋଟେ ମୌଳିକ ତତ୍ତ୍ୱ। ତାପରେ ଆମେ ଦେଖିବା ଯେ ତା'ର ତ୍ରୁଟି ଗୁଡ଼ିକ କ'ଣ ଥିଲା, ଯେ ନ୍ୟୁଲାଣ୍ଡଙ୍କ ତ୍ରୁଟି ହେଉଛି କ'ଣ ନା ପ୍ରଥମେ ହେଉଛି ଯେ ନ୍ୟୁଲାଣ୍ଡ କେବଳ ଆମେ କହିବା ଏଠି ଯେ ନ୍ୟୁଲାଣ୍ଡଙ୍କ ଆମେ ଏଇଠି ଗୋଟେ କୋଶ୍ଚିନ୍ ଆଗ ଲେଖିଦେବା, ଏଇଟା ବେଟର୍ ହେବ ଯେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ଗୁଡ଼ିକ ପାଇଁ କାର୍ଯ୍ୟ କରିଥାଏ। ସେଇ ପଏଣ୍ଟରେ ଲେଖିବା, ଏଇଟା 1 ନମ୍ବର ପଏଣ୍ଟ ଚାଲିଛି। ସେଇ ପଏଣ୍ଟରେ ଆମେ ଲେଖିବା ଯେ ଏହା କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ମୌଳିକ ପାଇଁ ପ୍ରଯୁଜ୍ୟ। କ୍ୟାଲସିୟମ୍ ପରେ ଥିବା ମୌଳିକ ଗୁଡ଼ିକର ପ୍ରଥମ ଏବଂ ଅଷ୍ଟମ ସ୍ଥାନରେ ଥିବା ମୌଳିକ ଗୁଡ଼ିକ ମଧ୍ୟରେ କୌଣସି ସମ୍ବନ୍ଧ ପରିଲକ୍ଷିତ ହୋଇନଥିଲା। ଏଇଟା ଗଲା ସେକେଣ୍ଡ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟଟା ଶେଷ। ସେକେଣ୍ଡ ପଏଣ୍ଟ ଲେଖିବା ଯେ ନ୍ୟୁଲାଣ୍ଡ ତାଙ୍କ ସମୟରେ କେବଳ 56ଟି ମୌଳିକ ରହିଛି ବୋଲି ଧାରଣା କରିଥିଲେ ଏବଂ ଭବିଷ୍ୟତରେ ଆବିଷ୍କୃତ ମୌଳିକ ଗୁଡ଼ିକ ଏହି ନିୟମରେ ଖାପ ଖାଇଲା ନାହିଁ। ଥାର୍ଡ଼ ପଏଣ୍ଟ, ନ୍ୟୁଲାଣ୍ଡଙ୍କ ଦ୍ୱାରା ସ୍ଥାନିତ କୋବାଲ୍ଟ ଓ ନିକେଲର ରାସାୟନିକ ଗୁଣ ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମାତ୍ର ଏହାର ସମ୍ପର୍କ ଲୁହା ସହିତ ସମାନ ଥିଲେ ମଧ୍ୟ, ଲୁହା ସହିତ ଏହାର ଗୁଣ ସମାନ ଥିଲେ ମଧ୍ୟ ଲୁହାକୁ ଏହାଠାରୁ ଅଧିକ ଦୂରରେ ସ୍ଥାନିତ କରାଯାଇଥିଲା। ତେଣୁ ଏଇ ତିନୋଟି ପଏଣ୍ଟ ହେଉଛି ଆମର ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ଗୋଟିଏ ଗୋଟିଏ ତ୍ରୁଟି। ତାହେଲେ ଆଜି ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଏତିକି ରହିଲା। ଏହାପରେ ଆମେ ଦେଖିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ।